ଏସ୍ଏଜି ଗ୍ରୁପରେ ବଡ଼ ଘୋଟାଲା। ମହିଳା ସଶକ୍ତିକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ। ଖାତା କହୁଛି ଗୋଟିଏ କଥା, ତଦନ୍ତ ରିପୋର୍ଟ କହୁଛି ଆଉ ଗୋଟିଏ କଥା। ରାଜ୍ୟର ମହିଳାଙ୍କୁ ଅଧିକ ସଶକ୍ତିକରଣ କରାଯିବ, ବିନା ସୁଧରେ ଋଣ ଦିଆଯିବ, ଏଥିପାଇଁ ଗଠନ ହେଲେ ଏସ୍ଏଚ୍ଜି ଗ୍ରୁପ। ହେଲେ ଏହି ଗ୍ରୁପ୍ ମାଧ୍ୟମରେ ଯେ କିପରି ସରକାରୀ ଅର୍ଥ ଆତ୍ମସାତ ହେଉଛି ତାହାର ଏକ ଉଦାହରଣ ଦେଖିବାକୁ ମିଳିଛି ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକରେ। ଗ୍ରୁପ୍ରେ ନଥିବା ମହିଳାଙ୍କ ନାମରେ ମନ ଇଚ୍ଛା ଟଙ୍କା ଉଠାଇ ଖର୍ଚ୍ଚ କରାଯାଇଥିବା ଅଭିଯୋଗ ଆଣିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଓ ସମ୍ପାଦକ। ସେମାନଙ୍କ ଅଭିଯୋଗ, ପୂର୍ବରୁ ଯିଏ ଗ୍ରୁପ୍ର ସଭାପତି ଥିଲେ ତାଙ୍କ ସମୟରେ ବ୍ୟାପକ ଅନିୟମିତତା ହୋଇଛି। ଏନେଇ ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କଲା ପରେ ବି କିଛି ସୁଫଳ ମିଳୁନି। ଓଲଟା ତଦନ୍ତ କରିବାକୁ ଆସିଥିବା ଅଧିକାରୀ ଭୁଲ ରିପୋର୍ଟ ଦେଇଛନ୍ତି। ଛଅଟା ବହିରୁ ଆମେ ପାଞ୍ଚଟା ବହି ଆମେ ପାଇଛୁ। ସେ ପାଞ୍ଚଟା ବହିରୁ ଆମେ ସବୁ ଖାତାପତ୍ର ଖେଳେଇ ଦେଖିଲା ବେଳକୁ ତା ଦେହରେ ଭୁଲ ସବୁ, ଆମେ ଅଳ୍ପ ଅଳ୍ପ ପଇସା ନେଇଛୁ, ତା ଦେହରେ ବହୁତ ବହୁତ ପଇସା ପକେଇଛନ୍ତି। ହଁ, ଅଧିକା ଅଧିକା ସବୁଥିରେ ହିଁ ଅଧିକା ଅଧିକା ପକେଇଛନ୍ତି। ସବସିଡ଼ି ପାଉନୁ, କିଛି ନାହିଁ। ସେ ଏମିତି ଗୋଟେ ଚୋରା କାରବାର, ତା ଭିତରେ ସଂଘମିତ୍ରା ଯେଉଁ ମହାସଂଘ ବାଲା ସବୁ କରୁଛନ୍ତି, ବିପିଏମ୍ ଏଥିରେ ପୁରା ଫୁଲ୍ ରହୁଛନ୍ତି। ସିଏ ସବୁ ସାଇନ୍ ଦେଉଛନ୍ତି, ସାଇନ୍ ଦେବା ହେତୁ ସେ ସବୁ ଲୋନ୍ ହେଉଛି। ଆମେ ସେସବୁ ଚୋରା କାରବାର ଜାଣିପାରୁନାହୁଁ ଟୋଟାଲି। ଗୋଟେ ପାସ୍ବୁକ୍ରେ ଆମର କଟାକଟି କରିଦେଇଛନ୍ତି, ଆପଣ ଦେଖିଥିବେ। ସେଇଠି ଆମର ଡାଉଟ୍ଟି ବଢ଼ିଲା। ଆମେ ବ୍ୟାଙ୍କ ମ୍ୟାନେଜରକୁ ଯାଇ କହିଲୁ ଷ୍ଟେଟମେଣ୍ଟ ଦିଅନ୍ତୁ, ଷ୍ଟେଟମେଣ୍ଟ। ବ୍ୟାଙ୍କ ମ୍ୟାନେଜର ଆମ ସହିତ ବହୁତ ଖେଳିଛି, ମିଛଟାରେ ଗୋଟେ ଅଭିଯୋଗ କରିକି ବାଲିଅନ୍ତା ଥାନାକୁ ଆମକୁ ନେଇଗଲି। ନିହାତି 2-3 ଲକ୍ଷ ଟଙ୍କା ଆମର ବାହାରିବା ଆମେ ଅନୁମାନ କରୁଛୁ। ତେଣୁ ତ ହିସାବରେ ଯଦି ଆମେ 5 ବର୍ଷରେ ହିସାବ ମାଗୁଛୁ, ଯଦି 10 ବର୍ଷରେ ହିସାବ ମାଗୁ ତ କେତେ ଟଙ୍କା ବାହାରିବ ତାର ଅନୁମାନ ନାହିଁ। ଏବେ ଖାତାପତ୍ରରେ କିପରି ଘୋଟାଲା ହୋଇଛି ସେ ତଥ୍ୟ ଉପରେ ନଜର ପକାନ୍ତୁ। ଏସ୍ଏଚ୍ଜି ଗ୍ରୁପ୍ର ରିଜର୍ଭେସନ୍ ଖାତାରେ ଲେଖାହୋଇଛି 2,600,000 ଟଙ୍କା 10 ଏସ୍ଏଚ୍ଜି ଗ୍ରୁପ୍ କର୍ମଚାରୀଙ୍କୁ ବଣ୍ଟା ହୋଇଛି, କିନ୍ତୁ କ୍ୟାସ୍ବୁକ୍ ତଥ୍ୟ ଅନୁସାରେ 2,72,000 ଟଙ୍କା ଗ୍ରୁପ୍ର ସଭ୍ୟମାନେ ଋଣ ନେଇଛନ୍ତି। ବଡ଼ କଥା ହେଉଛି, ଅଡିଟ୍ କରିବାକୁ ଆସିଥିବା ମିଶନ ଶକ୍ତିର ଅଧିକାରୀ ସଂଘମିତ୍ରା ନାୟକ ନିଜ ରିପୋର୍ଟରେ ଲେଖିଛନ୍ତି ଯେ ମୋଟ 8 ଜଣ ଏସ୍ଏଚ୍ଜି ସଭ୍ୟଙ୍କୁ 1,00,000 ଟଙ୍କା ବଣ୍ଟା ଯାଇଛି, ଯେଉଁଥିରୁ 2 ଅଭିଯୋଗକାରିଣୀ ଋଣ ସୁଝୁନାହାନ୍ତି। ସେପରି ଗ୍ରୁପ୍ରେ ସଭ୍ୟ ନଥିବା ମହିଳାଙ୍କର ନାଁ ନଥାଇ ବି ମନ ଇଚ୍ଛା ଟଙ୍କା ଉଠାଉଛି। ଆପଣଙ୍କ ନାଁରେ ଖାତା ଅଛି, ଲୋନ୍ ଉଠାଇଛି, ଆପଣ ଲୋନ୍ ନେଇଛନ୍ତି? ନାଇଁ ସାର୍, ମୁଁ ନେଇନି ସାର୍। ମୁଁ ସେ ବିଷୟରେ କହିପାରିନି, କାରଣ ମୁଁ ସେଠି ଗାଁରେ ରହୁନି, ମୁଁ ତ ବାହାରେ ରହୁଛି। ଏବେ ଲୋନ୍ ଉଠାଇଛି ଆପଣଙ୍କୁ, ଯଦି ସୁଝିବା ପାଇଁ କୁହାଯିବ କେମିତି, ଯେ ଲୋନ୍ ନେଇନାହାନ୍ତି କେମିତି ସୁଝିବେ? ତ ମୁଁ ନେଇନି ନା, ସୁଝିବି କ'ଣ ପାଇଁ କି? ତାହେଲେ କ'ଣ ଆଉ କିଏ ଫଲ୍ସ କରିକି ଆପଣଙ୍କ ନାଁରେ ଲୋନ୍ ଉଠାଇ ଦେଇଛି ବୋଲି ଭାବୁଛନ୍ତି କି? ତେବେ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ରାଜି ହୋଇନଥିଲେ ମଧ୍ୟ ଏଭଳି କିଛି ଘୋଟାଲା ହୋଇନଥିବା କହିଛନ୍ତି ପୂର୍ବତନ ଏସ୍ଏଚ୍ଜି ଗ୍ରୁପ୍ ସଭାପତି। ଆପଣ ପ୍ରେସିଡେଣ୍ଟ ଥିଲା ଟାଇମରେ ଏସ୍ଏଚ୍ଜି ଗ୍ରୁପ୍ର କିଛି ଟଙ୍କା ହେରଫେର ହେଇଛି କି? ସେଇ ଗୋଟେ ଆଲିଗେସନ ଆସିଛି ଯେ ଆପଣ ପ୍ରେସିଡେଣ୍ଟ ଥିଲା ଟାଇମରେ ଗ୍ରୁପ୍ ଟଙ୍କା କିଛି ହେରଫେର ହେଇଛି ବୋଲି। ନାଇଁ ସାର, ସେଇଟା ମିଛ କଥା। ଆପଣ ବି ଆସିକି ଅଡିଟ୍ କରନ୍ତୁ, ଆପଣ ଯଦି ବୁଝିବାକୁ ଚାହୁଁଛନ୍ତି। ଖାତାପତ୍ର ତ କେତେ କିଏ ସାର ଆସିଲେ କିଛି ବି ବାହାରୁନି ହିସାବରେ। ହଁ, ନେଇଛନ୍ତି ତାଙ୍କର 50,000, ତାଙ୍କର 50,000 2 ଜଣ ପ୍ରେସିଡେଣ୍ଟ ସେକେଣ୍ଡରେ ଲୋନ୍ ନେଇଛନ୍ତି, ସେମାନେ ବି ସୁଝୁନାହାନ୍ତି, ବସେଇଲାଣି। ତାଙ୍କ ପାଇଁ ଆମେ ବି ହଇରାଣ ହଉଛୁ ନା। ଗୋଟିଏ ବ୍ଲକରୁ ଆସିଥିବା ଏଭଳି ଅଭିଯୋଗ ହେଉଛି ଚାଉଳ ବସ୍ତାରୁ ଗୋଟିଏ ଚାଉଳ। ରାଜ୍ୟରେ 100 ଏସ୍ଏଚ୍ଜି ଗ୍ରୁପ୍ କାମ କରୁଥିବା ବେଳେ କିଭଳି ଦୁର୍ନୀତି ହେଉଥିବ ତାହା ଅନୁମାନ ଯୋଗ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।